ଗଞ୍ଜାମ କୁରୁସୁତମପୁରରେ କାଳବୈଶାଖୀର ତାଣ୍ଡବ, 15 ମିନିଟରେ ବ୍ୟାପକ କ୍ଷୟକ୍ଷତି, ଉପୁଡ଼ି ପଡ଼ିଲା ଗଛ, ଉଡ଼ିଗଲା ଛପର। ସେପଟେ ଆଜିଠୁ ଆହୁରି ବଢ଼ିବ ତାତି, 27 ଓ 28 ତାରିଖ ପାଇଁ 29ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 45 ଡିଗ୍ରୀ ଟପି ଯାଇପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ, ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ, ଶାହାଙ୍କ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରିବ ନାମାଙ୍କନ, ଶେଷ ଦିନରେ ବଢ଼ିପାରେ ପ୍ରାର୍ଥୀଙ୍କ ସଂଖ୍ୟା, ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା, ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କ ସହ ଆସି ଦାଖଲ କରୁଛନ୍ତି ପ୍ରାର୍ଥୀପତ୍ର। ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 99ଟି ଆସନରେ ପଡ଼ିବ ଭୋଟ, 1206 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମାହାଙ୍ଗାରେ ବୈଜୟନ୍ତ ପଣ୍ଡା ଓ ସୁମନ୍ତ ଘଡ଼ାଇଙ୍କ ପ୍ରଚାର ବେଳେ ଉତ୍ତେଜନା, ବିଜେପି ରାଲି ଉପରେ ଢେଲାମାଡ଼, କାର୍ ଭଙ୍ଗାରୁଜା, ବିରୋଧ କରିବାରୁ ଠେଲାପିଲା ମାରପିଟ, ବିଜେଡି ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଜେପିର ଏତଲା। କଟକ ବାରବାଟୀ ଆସନରେ ମହମ୍ମଦ ମୁକିମ୍ଙ୍କ ସ୍ଥାନରେ ଲଢ଼ିବେ ଝିଅ ସୋଫିଆ, ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବୈଠକ ପରେ ନିଷ୍ପତ୍ତି, ପିସିସିର ମୋହରକୁ ଅପେକ୍ଷା, କର୍ମୀ ସମ୍ମିଳନୀରେ ସାମିଲ ହେଲେ ମୁକିମ୍ଙ୍କ ସହ 2 ଝିଅ।